ଆପଣ କ'ଣ ଏପରି ଏକ ଖବର ପାଇଁ ପ୍ରସ୍ତୁତ ଯାହା ଓଡ଼ିଶାର ଶିକ୍ଷା କ୍ଷେତ୍ରକୁ ସବୁଦିନ ପାଇଁ ବଦଳାଇ ଦେଇପାରିବ? ହଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଐତିହାସିକ ଘୋଷଣା କରିଛନ୍ତି, ଯାହା ଲକ୍ଷ ଲକ୍ଷ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଆଣିଛି। ତେବେ ଆସନ୍ତୁ ଜାଣିବା ଏହି ବଡ଼ ଖବର କ'ଣ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ରାଜ୍ୟର 13,000ରୁ ଅଧିକ ଶିକ୍ଷକଙ୍କୁ ନିୟମିତ କରାଯିବ। ଅର୍ଥାତ୍ ବିଭିନ୍ନ ଯୋଜନାରେ କାର୍ଯ୍ୟ କରୁଥିବା ଏହି ଶିକ୍ଷକମାନେ ଏବେ ସ୍ଥାୟୀ ଚାକିରି ପାଇବେ। ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଶିକ୍ଷକ ଦିବସ ପାଳନ ଏବଂ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମାରୋହରେ ଏହି ଘୋଷଣା କରାଯାଇଥିଲା। କିନ୍ତୁ ଅପେକ୍ଷା କରନ୍ତୁ, ଖବର ଏଠାରେ ଶେଷ ହେଉନାହିଁ। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ଆଗାମୀ 3 ବର୍ଷ ମଧ୍ୟରେ 45,000 ନୂତନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏବଂ ବିଶେଷ କଥା ହେଉଛି, ଏହି ନୂତନ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ କୌଣସି ଯୋଜନା ଅଧୀନରେ ନୁହେଁ, ସିଧାସଳଖ ସ୍ଥାୟୀ ଚାକିରି ଦିଆଯିବ। ଶିକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାର ଆହୁରି ଅନେକ ପଦକ୍ଷେପ ନେଇଛନ୍ତି। ସ୍କୁଲରେ ପାଠପଢ଼ା ଛାଡ଼ିବା ହାର ହ୍ରାସ କରିବା, ମଧ୍ୟାହ୍ନ ଭୋଜନ ଯୋଜନାକୁ ବର୍ତ୍ତମାନ 10ମ ଶ୍ରେଣୀ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଛି। ଏହା ସହିତ ମାଧୋ ସିଂ ହାଟ୍ ଖର୍ଚ୍ଚା ଯୋଜନା ଆରମ୍ଭ କରାଯାଇଛି, ଯାହା ଅଧୀନରେ ଅନୁସୂଚିତ ଜନଜାତି ଯେମିତିକି ST ଛାତ୍ରଛାତ୍ରୀମାନଙ୍କୁ 9ମ ଏବଂ ଏକାଦଶ ଶ୍ରେଣୀରେ ନାମ ଲେଖାଇଲେ 5,000 ଟଙ୍କାର ଏକକାଳୀନ ପ୍ରୋତ୍ସାହନ ଦିଆଯିବ। ଏକ ସର୍ଭେ ଅନୁଯାୟୀ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 9ମ ଏବଂ 10ମ ଶ୍ରେଣୀ ପୂର୍ବରୁ 24% ଆଦିବାସୀ ଛାତ୍ରଛାତ୍ରୀ ସ୍କୁଲ ଛାଡ଼ି ଦିଅନ୍ତି। ଏହି ସମସ୍ୟାର ସମାଧାନ ହେଉଛି ଏହି ଯୋଜନାଗୁଡ଼ିକ ଆରମ୍ଭ କରାଯାଇଛି। ଏହି ସମସ୍ୟାର ସମାଧାନ ପାଇଁ ଏହି ଯୋଜନାଗୁଡ଼ିକ ଆରମ୍ଭ କରାଯାଇଛି। ଏହା ସହିତ ଗତ 15 ମାସରେ 20,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି, ଯେଉଁଥିରେ 13,000 ବିଭିନ୍ନ ଯୋଜନା ଅଧୀନରେ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମାଝୀ ଶିକ୍ଷା କ୍ଷେତ୍ରରେ ଉତ୍କୃଷ୍ଟ କାର୍ଯ୍ୟ କରିଥିବା ଶିକ୍ଷକ ଏବଂ ଶିକ୍ଷା ଅନୁଷ୍ଠାନଗୁଡ଼ିକୁ ସମ୍ମାନିତ କରିଥିଲେ। ଶିକ୍ଷା କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଝାରସୁଗୁଡ଼ା ଜିଲ୍ଲାକୁ ମଧ୍ୟ 3 କୋଟି ଟଙ୍କାର ପୁରସ୍କାର ଦିଆଯାଇଥିଲା। ଏହି ପଦକ୍ଷେପଗୁଡ଼ିକ କ'ଣ ପ୍ରକୃତରେ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ବିପ୍ଳବ ଆଣିବ? ଆପଣଙ୍କର ମତାମତ କ'ଣ? ମନ୍ତବ୍ୟ ବିଭାଗରେ ଆମକୁ ଜଣାନ୍ତୁ। ଏହିପରି ନବୀନତମ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଆମେ ପୁଣି ଏକ ନୂତନ ଖବର ସହିତ ଭେଟିବୁ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନଟ୍ ଟାଇମ୍ TV। ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଖବର।